ଚିନ୍ତା ହେଉଛି ଚିତା ସମାନ। କାହିଁକି ସମସ୍ତେ କହୁଛନ୍ତି ଚିନ୍ତା ହେଉଛି ଚିତା ସମାନ? ଚାଲନ୍ତୁ, ଏଇ ଛୋଟିଆ ଉଦାହରଣ ସହ ବୁଝନ୍ତୁ। ଇଏ ଗୋଟେ ସାମାନ୍ୟ ପେନ୍। ଓଜନ କେତେ ହବ ଆର? କିଛିଟା ଓଜନ ହବ ନା? ଏଇ ପେନ୍କୁ ମୁଁ ହାତରେ ଏମିତି ଧରିଲି। କେତେ ସମୟ ଏଇ ପେନ୍କୁ ମୁଁ ଧରିପାରିବି? ଫାଷ୍ଟ ଫାଷ୍ଟ ମୋତେ କ'ଣ ଲାଗିବ? ପୁରା ହାଲକା ଲାଗିବ, କିଛି ଓଜନ ନାହିଁ। ଯେତେବେଳେ ସମୟ ବିତି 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 ଯିବ, ସେତେବେଳେ ଏଇ ପେନ୍ର ଓଜନ ବଢ଼ି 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 ବଢ଼ିଯିବ, ଯାହାଫଳରେ ମୋ ହାତ କ'ଣ ହବ? ତଳକୁ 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 ଆସିବ। ତ ଠିକ୍ ସେମିତି ଗୋଟିଏ ଛୋଟିଆ ଚିନ୍ତା ବି ଆମ ମାଇଣ୍ଡରେ ଯଦି ରହିଗଲା, ଯେତେବେଳେ ସମୟ ବିତି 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 ଯିବ, ସେଇ ଛୋଟିଆ ଚିନ୍ତା ବହୁତ ବଡ଼ ଚିନ୍ତା କରିଦେବ, ଯାହାଫଳରେ ଆମେ ଡିପ୍ରେସନକୁ ପଳେଇଥାନ୍ତି, ଯାହାଫଳରେ ସୁଇସାଇଡ୍ ହେଇ ମାନେ ବହୁତ କିଛି ନେଗେଟିଭ୍ ଥଟ୍ ଆଡ଼େ ଗତି କରିଥାନ୍ତି। ତ ଏଥିପାଇଁ ଚିନ୍ତାକୁ ଚିତା ବୋଲି କୁହାଯାଇଛି।